ପୋଲିସ ଫାଣ୍ଡିଠୁ ମାତ୍ର କେଇ ମିଟର ଦୂରରେ ଜଣେ ସିକ୍ୟୁରିଟି ଗାର୍ଡକୁ ଛୁରା ମାଡ଼ ଛୁରା ମାରି ଗୁରୁତର ଭାବେ ଆହତ କଲେ ସିକ୍ୟୁରିଟି ଗାର୍ଡକୁ ଆଉ ସେ ଏବେ RGHରେ ଗୁରୁତର ଭାବେ ଚିକିତ୍ସିତ। ତେବେ ସେ ସିକ୍ୟୁରିଟି ଗାର୍ଡ ହେଉଛନ୍ତି ସୁଟ୍ ବସ୍ର ନୂଆ ବସ୍ଷ୍ଟାଣ୍ଡ ପୋଲିସ ଫାଣ୍ଡି ନିକଟରେ ଏ ଘଟଣା ଘଟିଛି ଆଉ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ତେବେ କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଛି ଆଉ କେଉଁ କାରଣରୁ ଏ ଘଟଣା ଘଟିଛି ସବିସ୍ତାରିତ ତାଙ୍କଠୁ ଜାଣିବା ଆଉ ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ ଏଇ ଯେଉଁ ଛୁରା ମାଡ଼ ହେଇଛି ଆପଣଙ୍କୁ କ'ଣ ପାଇଁ ହେଇଛି ଆଉ କାହିଁକି ହେଇଛି? ସାର୍ ମୁଁ ତ ବସ୍କୁ ରାତିରେ ଦେଖିକି ଆସିଛି କିଏ କୌଣସି ଜିନିଷ ବସ୍ରୁ ବାହାର କରି ନ ନେଉ। ଆଗରୁ ବି ବସ୍ରୁ ଏମିତି ଚୋରି ଚାରି ହେବା ଭିତରେ ମୁଁ ଧରିଛି ବି ଥରେ ଦୁଇ ଥର ଧରିଛି ପିଲାଙ୍କୁ। ଆଉ କାଲି ରାତିରେ ସେ ଏମିତି ତର୍କିବାସ ପିଲା ଆସି ବୁଲାବୁଲି କରନ୍ତି ବଟଲ ବଟଲ ଗୋଟାଗୋଟି କରନ୍ତି ଆଉ କାଲି ରାତିରେ ଏମିତି ଆସିକି ସେଠାରେ ଖାଇବା ପାଇଁ ବସିବାରୁ ମୁଁ ତାକୁ ମନା କଲି ଭାଇ ଏଠି ରାତି 10 ପରେ କୌଣସି ଆଲାଉ ନାହିଁ ତ ବସିକି ଖାଇବା ପାଇଁ ଆଉ ତୁମେ ଯାଇକି ବସ୍ଷ୍ଟାଣ୍ଡ ଭିତରେ ଖାଅ। ଆଉ ସେ ଯେଉଁ ଜାଗା ଉପରେ ଖାଇଲେ ସେଠାରେ ଠାକୁରଙ୍କ ଗୋଟେ ରହିଛି କି ସେଠି ପୂଜାପାଠ ବି ହୁଏ ତେଣୁକରି ମୁଁ ତାକୁ କହିଲି ଏଠି କୌଣସି ଜିନିଷ ଆଇଁଷ ମାଇଁଷ ଖାଉନି। ସେ କହିଲା ନାଇଁ ମୁଁ କ'ଣ ଖାଉଛୁ କ'ଣ କରୁଛୁ ତୁ ଦେଖୁଛୁ ତାହେଲେ ଠିକ୍ ଅଛି ତୁ ଯାହା ଖାଉଛୁ ଖାଅ ଆଉ କିଛି ଏଠି କଚରା କରିବନି ବସା ଗୋଟା ଲୋକ କରୁଛୁ। ହଁ ସାର୍ ସେ ନିଶା ହିଁ ଖାଇଥିଲେ ତ ମୁଁ ଜାଣିନି କିନ୍ତୁ ସେ ପୁରା ନିଶାଟି ସେ ଆଗରୁ ବି ନିଶା ଖାଇକି ଆସିକି ସାଇଡ଼୍ରେ ପଡ଼େ ସବୁ ମୁଁ ଦେଖେ କିନ୍ତୁ କିଛି କୁହେନି ସାଇଡ଼୍ରେ କରୁଛି କି ଇଏ କରୁଛି। ହଁ ସାର୍ ସେମାନେ ବି ଚୋରି ଚାରି କରନ୍ତି ଭଲ ମନ୍ଦ ବି ଯେକୌଣସି ଜିନିଷ ତାଙ୍କର ମିଳିଲା ଯିବା ଆସିବା ଭିତରେ ଉଠେଇକି ନେଇଯାଆନ୍ତି। ସାର୍ ଏମିତି ତ ବହୁତ ପିଲା ସେଠିକି ଆସନ୍ତି ରାତିରେ ଆସିକି ବୁଲେଇ ବାଲିକି ଦେଖନ୍ତି କି ଯେଉଁଟା ଯଦି କୌଣସି ତାଙ୍କୁ ମୌକା ମିଳିଲା ଉଠେଇଲେ ନହେଲେ ନାହିଁ ସାର୍ ବୁଲି ବାଲିକି ଗଲେ ଏମିତି କରନ୍ତି ଆଉ। ତ କେତେ କେତେ ପୋଲିସ ଫାଣ୍ଡିଠୁ କେତେ ଦୂରର ଏ ଘଟଣା ଘଟିଛି? ସାର୍ 500-400 ମିଟର ଭିତରେ। 400 ମିଟର ତ ପୋଲିସକୁ ଜଣେଇଛ ଏ ବିଷୟରେ? ହଁ ସାର୍ ମୁଁ ଜଣେଇଛି। ପୋଲିସ ଆସିକି ଖାଇବା ଭିତରେ ମୁଁ ଯାଇକି ଗାଳି ଗୁଲଜ କଲା ଭିତରେ ମୁଁ ଯାଇକି ପୋଲିସଙ୍କୁ ଜଣେଇଥିଲି କି ସାର୍ ଆସନ୍ତୁ ସେ ଲୋକଟା ଏମିତି ଏମିତି ଗାଳି ଗୁଲଜ କରୁଛି ବୋଲି ଏଠୁ କହିଲେ ହଉ ଚାଲ ଯାଉଛି ମୁଁ ତାର ମୁଁ ଆସିକି ତା ପାଖରେ ପ୍ରାୟ 5 ପାଖାପାଖି ଠିଆ ହେଲି ସେ ପୋଲିସ ବି ଆସିଲେନି ତାପରେ ସେ ବି ଗାଳି ଗୁଲଜ କରିକି ଧକ୍କାଧକ୍କି ମାରିକି ଯିବା ଭିତରେ ମୁଁ ତାକୁ ଅଟକିବା ପାଇଁ ତା ପଛେ ପଛେ ନା ଆସିନଥିଲେ ତା ପଛେ ପଛେ ମୁଁ ଗଲି ତାକୁ ଧରିବା ପାଇଁ ଗଲା ଭିତରେ ସେଠି ଦୁଇଜଣଙ୍କ ଭିତରେ ଧସ୍କାଧସ୍କି ହେଇଛି। ଛୁରା ମାଡ଼ ହେଲା ପରେ ପୋଲିସ ପହଞ୍ଚିଥିଲେ? ନାଇଁ ଛୁରା ମାଡ଼ ହେଲା ପରେ ବି ଆସିନଥିଲେ ମୁଁ ସେଠୁ ପୁଣି ରିଟର୍ନ ଆସିଲି। ରିଟର୍ନ ଆସିଲା ପରେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି ଆଉ ସେ ଆଉ ଗୋଟେ ସାଙ୍ଗ ବି ମୋର ସେଠି ମିଳିଗଲା ମୋତେ ସେ ବି ମୋ ସହିତ ସହଯୋଗ କଲେ। ସେ ଆଗରୁ ସେ ପିଲାମାନେ ଚୋରି ଚାରି ସେଠି କରନ୍ତି? ହଁ ସାର୍ ସେମିତି ତ ବହୁତ ପିଲା ଆସିକି ସେଠି ତର୍କି ନିଶା ପିଇକି ଏପଟ ସେପଟ କରିକି ଚୋରଚାରି କରନ୍ତି। ପୋଲିସ ଅଛି ସେଠି? ପୋଲିସ କିଛି ତାଙ୍କୁ ରୋକେନି ସାର୍? ତାଙ୍କୁ କହିଲେ ସେ ଆସିକି ହଟେଇ ଦିଅନ୍ତି ଯିଏ ଆସିଲେ ମଝିରେ ମଝିରେ ସେମାନେ ଆସିକି ହଟେଇ ଦିଅନ୍ତି ତାଙ୍କ ମନ ହିସାବରେ ଯେତେବେଳେ ଆସୁଛନ୍ତି ଆସନ୍ତି ନହେଲେ ନାହିଁ ଏମିତି ସାର୍। ଡେଲି କିନ୍ତୁ 8 ଡେଲି ସାର୍ ସେମାନେ ଆସନ୍ତି ତର୍କିବାଜ ମାନେ ପୋଲିସର ଭୟ ତାଙ୍କୁ ନାହିଁ? ତାଙ୍କର ପୋଲିସକୁ ଭୟ ନାହିଁ। ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଅମର ବଢ଼ାଇକି ଅଛନ୍ତି ଯାହା ଘର ଯାଜପୁରର ଆଉ ଏଠି ନୂଆ ବସ୍ଷ୍ଟାଣ୍ଡରେ ସୁଟ୍ ବସ୍ର ଯେଉଁ ରକ୍ଷଣାବେକ୍ଷଣ କରନ୍ତି ବା ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦିନ ଯେଉଁ ନୂଆ ବସ୍ଷ୍ଟାଣ୍ଡ ଅଛି ସେ ନୂଆ ବସ୍ଷ୍ଟାଣ୍ଡଟି ଅସାମାଜିକ ଯୁବକ ବା ଡ୍ରଗ୍ସ ସେବନକାରୀ ନିଶା ସେବନକାରୀ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଅପରାଧିକ ଯୁବକ ସ୍ଥଳୀ ପାଲଟିଛି ଆଉ ଯିଏ ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛି ତାକୁ ନିର୍ମମ ବା ଅତର୍କିତ ଭାବେ ସେମାନେ ଆକ୍ରମଣ କରିଛନ୍ତି ଯାହାର ଉଦାହରଣ ହେଉଛନ୍ତି ଅମର ବଢ଼ାଇକ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ବିଡ଼ମ୍ବନାର ବିଷୟ ହେଉଛି ପୋଲିସ ଫାଣ୍ଡିଠୁ ମାତ୍ର କେଇ ମିଟର ଦୂରରେ ବସ୍ଷ୍ଟାଣ୍ଡଟି ଅବସ୍ଥିତ। ପୋଲିସ ଫାଣ୍ଡି ଭିତରେ ହିଁ ବସ୍ଷ୍ଟାଣ୍ଡ ଅବସ୍ଥିତ ଆଉ ପୋଲିସ ଫାଣ୍ଡି ସାମ୍ନାରେ ବା ପୋଲିସ ବାବୁଙ୍କ ସାମ୍ନାରେ ଏଭଳି କାଣ୍ଡ ଚାଲୁଥିବା ବେଳେ ତେବେ ପୋଲିସ ବାବୁ ନିରବଦ୍ରଷ୍ଟା ସାରିଛନ୍ତି ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଆଉ ପୋଲିସର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା ଅର୍ଗସ୍ ନ୍ୟୁଜ୍।